ମାଡ଼ି ଆସୁଛି ମହାବିପଦ, ଶୁଖିଯିବ ଓଡ଼ିଶାର ଜୀବନରେଖା। ହୀରାକୁଦ ଜଳଭଣ୍ଡାର ଜଳସ୍ତର ହ୍ରାସ ନେଇ ଛନକା, ସାଂଘାତିକ ଭାବେ କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଶୁଖିଲା ପଡ଼ିଲାଣି ଇବ ନଦୀ ଓ ମହାନଦୀ। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଲେ ସ୍ଥାନୀୟ ଲୋକେ। ଦେଖନ୍ତୁ ଚାରୋଟି ଚିତ୍ର। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ଛତିଶଗଡ଼ ସମେତ ତଳମୁଣ୍ଡର ସୋନପୁରର ଚିତ୍ର। ଜାନୁଆରୀ ମାସରୁ ଶୁଖିଲାଣି ଇବ ଓ ମହାନଦୀ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ହୀରାକୁଦ ଜଳଭଣ୍ଡାର ଉପରେ। ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ମାତ୍ର 55 କ୍ୟୁସେକ୍ ପାଣି, ନିଷ୍କାସନ ହେଉଛି କିନ୍ତୁ 8768 କ୍ୟୁସେକ୍। ବିଦ୍ୟୁତ ଉତ୍ପାଦନ, ଜଳସେଚନ ଓ ଶିଳ୍ପାନୁଷ୍ଠାନ ପାଇଁ ଏହି ପାଣି ଯାଉଛି। ଗତବର୍ଷ ଆଜିର ଦିନରେ ଜଳଭଣ୍ଡାରକୁ ଆସୁଥିଲା 8788 କ୍ୟୁସେକ୍ ଜଳ। ଗତବର୍ଷଠାରୁ ଜଳଭଣ୍ଡାର ଜଳସ୍ତର 2.5 ଫୁଟ କମିଯାଇଛି। ଉପରମୁଣ୍ଡରେ ଛତିଶଗଡ଼ ମହାନଦୀ ଓ ଇବ ନଦୀ ଉପରେ ଏକାଧିକ ଡ୍ୟାମ୍ ଓ ଆନିକଟ ନିର୍ମାଣ କରି ନଦୀ ଜଳକୁ ଅଟକାଇ ରଖିଛି। ଗୋଟେ ନ୍ୟାଚୁରାଲ ସିଷ୍ଟମରେ ମୁଁ ଭାବୁଛି, ଗୋଟେ ସାଧାରଣ ଗୋଟେ ପଦ୍ଧତିରେ, ଗୋଟେ ପ୍ରାକୃତିକ ହିସାବରେ ଗୋଟେ ଦୁଇଟା ସରକାର ମିଶିକି ଏଇଟା ଚିନ୍ତା କରିବା କଥା। କାହିଁକି ଯଦି ଏଇ ସମୟରେ ଶୁଖିଗଲାଣି ନର୍ମାଲ ରେନ୍ଫଲ ହେଇକି, ତାହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ଭୟାବହ ହେବ। ଇବ ନଦୀ ଶୁଖିଲା ଥିବାରୁ ସୁନ୍ଦରଗଡ଼ ସହରକୁ ପାନୀୟ ଜଳ ଯୋଗାଣରେ ସମସ୍ୟା ସୃଷ୍ଟି ହେଲାଣି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସମାନ ସମସ୍ୟା, ଖରାଦିନେ ସ୍ଥିତି ଅଧିକ ସଂକୀର୍ଣ୍ଣ ହେବାର ଜଳଜଳ ଦିଶିଲାଣି। ସ୍ଥିତି ସାଂଘାତିକ ହେବା ନେଇ ଜଳଜଳ ଦିଶୁଥିବା ବେଳେ ନଦୀ ଶୁଖିଲା ପଡ଼ିଥିବା ବେଳେ ଅଧିକ ପ୍ରଭାବିତ ହେଉଛନ୍ତି ଚାଷୀ। ଆପଣ ଜାନୁଆରୀ ଫାର୍ଷ୍ଟରେ ପାଣି ରହିବନି, ଆପଣ ପାଣି ପିଇବାକୁ ବି ଲୋକ ପାଇବେନି। ଆଜି ବି PSDର ସପ୍ଲାଏ ଯେଉଁ ଟାଇମ୍ରେ କରିବା କଥା, ଯେଉଁ 5 ଘଣ୍ଟା ଦେବା କଥା, 2 ଘଣ୍ଟା, 2.5 ଘଣ୍ଟା, 1.5 ଘଣ୍ଟା ପାଣି ଦେଉଛନ୍ତି, ପାଣିର ସପ୍ଲାଏ ନାହିଁ। ଏଠି ଆମର କେହି ପ୍ରଶାସନ ଦେଖୁନାହିଁ କି ଶାସନ ଦେଖୁନାହିଁ, କେହି ଦେଖୁନାହାନ୍ତି। ଯାହା ଆମର ଯେତିକି ଫୁଟ୍ରେ ତାର୍ମାନେ ଗ୍ୟାଲେରୀ ପାଇଁ ପୁତବାର କଥା, ତାର ଉପରେ ଦେଇ ଦେଇଛନ୍, ବେଶୀ ହେଲା 5-6 ଫୁଟ ଭିତରେ ଦେଇଛନ୍, ନହେଲେ 8-10 ଫୁଟ ଭିତରେ ଗ୍ୟାଲେରୀ ପାଇପ୍ ରହିବାର କଥା। ହେଲେ ପାଣି ଯଦି ଲେବୁଲ ଯଦି ଟିକେ ଠିକ୍ ହାଇଟ୍ରେ ରହୁଥିବା ହେଲେ ଯାଇକିରି ମାନେ ପାଣିଟା ମୋଟର କି ସପ୍ଲାଏ ହେଉଛି, ଆଉ ସେ ଗ୍ୟାଲେରୀ ପାଇପ୍ରେ ଯଦି ପାଣିଟା ଟିକେ ଲେବୁଲ କମିଯିବା ବେଲେ ତ ପାଣି ମୋଟର ସର୍ଟ ହେଇଯାଉଛି। ସୋନପୁର ଜିଲ୍ଲା ଦେଇ ଯାଇଥିବା ମହାନଦୀକୁ ଦେଖନ୍ତୁ। ଜିଲ୍ଲାରେ 100 କିଲୋମିଟର ଦେଇ ପ୍ରବାହିତ ମହାନଦୀ, ନଦୀ ଶଯ୍ୟା ଶୁଖିଲା, ସରକାର ଘୋଷଣା କରିଥିବା ବ୍ୟାରେଜ କେବଳ ଘୋଷଣାରେ ରହିଯାଇଛି। ଲୋକ ପାଣି ଆଉ ନାଇଁ ପାଇବାର କି, ପିଇବାର ଲାଗି ପାଣି ନାଇଁ ପାଇବା, ଗାଧବାର ଲାଗି ପାଣି, କୌଣସି ବ୍ୟବହାର ଯଦି ପାଣି ନାଇଁ ପାଇବାର, ଆର୍ ଯେନ୍ ପାଣି ପାଉଛନ୍ ସେଟା ପୁରା ଏକଦମ ଆପଣ ପୁରା ଗନ୍ଧା ପାଣି, ତାମାନେ ଯେନ୍ଟା କହୁଛନ୍ ଯେ ଯେନ୍ ପାଣି କି ଆପଣ ୟୁଜ୍ କରି ନାଇଁ ହୁଏ, ଯେନ୍ ପାଣି କି ବ୍ୟବହାର କରି ନାଇଁ ହୁଏ, ବର୍ତ୍ତମାନ ସେ ପାଣି ଅଛି। ହୀରାକୁଦରେ ପାଣି କମିବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ମହାନଦୀ ଅପର ବେସିନ୍ର ମୁଖ୍ୟ ଯନ୍ତ୍ରୀ। OHPC ମଝିରେ ତାଙ୍କର କେତେଟା ୟୁନିଟ୍ ବ୍ରେକ୍ଡାଉନ୍ ଥିବାରୁ ବାହାରେ ସେ ଆମଠୁ ଅଧିକ ଜଳ ନେଇଥିଲେ, ଏବଂ ସେ ଜଳଟା ରିକୁପ୍ ହୋଇଯିବ ଆମର ଯେଉଁ ସମୟରେ ସିଏ ପାୱାର ଚ୍ୟାନେଲ ନେକ୍ସଟ ଅପ୍ରେଲ ବା ମେରେ ସେମାନେ ସେ ପାୱାର ଚ୍ୟାନେଲଟାକୁ ଲାଇନିଂ କରିବେ, 1.5 ମାସ ଖଣ୍ଡେ ସେଥିପାଇଁ ସମୟ ଲାଗିବ, ସେ ସମୟରେ ଜଳଟା ବି ସେଭ୍ ହୋଇଯିବ। 2018 ମାର୍ଚ୍ଚ 12ରୁ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲା, ହେଲେ 5 ବର୍ଷ ପରେ ବି ସମାଧାନର ବାଟ ଦିଶୁନି। ତଳମୁଣ୍ଡରେ ସରକାର କହିଥିବା 7 ବ୍ୟାରେଜର ସ୍ୱପ୍ନ ବି ଅଧୁରା। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ବୁର୍ଲାରୁ ଜ୍ୟୋତି ନନ୍ଦ, ସୋନପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।